ଗୋଟେ ସ୍ତ୍ରୀର ଗୁପ୍ତାଙ୍ଗ ଉପରେ ପୁରୁଷର ଗୁପ୍ତାଙ୍ଗ ରଗଡ଼େଇବା ମାତ୍ରେ ହିଁ ପୁରୁଷର ପାଣି ବାହାରି ଯାଇଥାଏ। ଯେଉଁ ସ୍ତ୍ରୀର ଦୁଇଟି ସ୍ତନ ଛୋଟ ହୋଇଥାଏ ତେବେ ସେହି ସ୍ତ୍ରୀ ଅନ୍ୟ ସ୍ତ୍ରୀମାନଙ୍କ ତୁଳନାରେ ଅଧିକ କାମୁକ ହୋଇନଥାଏ। ଯେଉଁ ଜିନିଷକୁ ଆପଣ ବଦଳେଇ ପାରିବେ ନାହିଁ ସେହି ଜିନିଷ ବିଷୟରେ ଚିନ୍ତା କରିବା ଦ୍ୱାରା ଆପଣଙ୍କୁ କିଛି ବି ହାସଲ ହେବ ନାହିଁ। ପୁରା ତାକତ ଲଗାଇ ଦିଅନ୍ତୁ ଧନ କମାଇବାରେ, କାରଣ ପଇସା ହିଁ ସବୁକିଛି ଅଟେ ଆଜିର ଏହି ଦୁନିଆରେ। ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ଆପଣଙ୍କ ସମୟ ଅଟେ, ତେଣୁ ଯାହାକୁ ବି ଦେଉଛନ୍ତି ଭାବିଚିନ୍ତି ଦିଅନ୍ତୁ। ଯେଉଁ ବ୍ୟକ୍ତି କାହା ନଜରରେ ବି ଖରାପ ଅଟନ୍ତି ନାହିଁ ତେବେ ବୁଝି ଯାଆନ୍ତୁ କି ସେ ବହୁତ ଚାଲାକ ଅଟନ୍ତି ଓ ସେ କାହାର ନିଜର ବି ଅଟନ୍ତି ନାହିଁ। ଯଦି ଆପଣ ନିଜ ବୀର୍ଯ୍ୟର ଗୁଣବତ୍ତାକୁ ବଢ଼ାଇବାକୁ ଚାହୁଁଛନ୍ତି ତେବେ କିଛି ସପ୍ତାହ ପାଇଁ ପ୍ରତିଦିନ ଦିନକୁ 2 ଥର ରସୁଣର 4ରୁ 5ଟି ପାଖୁଡ଼ା ଚୋବାଇ ଚୋବାଇ ଖାଆନ୍ତୁ। ଏହାର ଫରକ ଆପଣ ନିଶ୍ଚୟ ଜାଣିପାରିବେ। ଏକୁଟିଆ ରହିବାର ଆନନ୍ଦ ନେବା ଶିଖି ଯାଆନ୍ତୁ, କାରଣ କେହି ବି ସବୁବେଳେ ଆପଣଙ୍କ ସାଥିରେ ରହିବେ ନାହିଁ।